କଣ ଖାଉଛୁ? ପଖାଳ ପଖାଳ। ଆଉ କଣ ଖାଉଛୁ ପଖାଳ ସହିତ? ବଡ଼ି ଚୁରା ହୁଁ ଲଙ୍କା ଟମାଟୋ ହଁ ଆଳୁ ଚକଟା ହଁ ବାଇଗଣ ଭଜା ହଁ ଆଉ ଆଳୁ ଭଜା। ହୁଁ ହେଇଟା ବା କଣ କହୁନୁ? ପୋଟଳ। ପୋଟଳ ଛେଚା ଭଲ ଲାଗୁଛି ନା? ବଢ଼ିଆ। ଆଉ ଆଜି ପଖାଳ କାହିଁ ଖାଉଛୁ? କାଲି ଗଲା ପଖାଳ କହିଦେଇଥିଲି। ପଖାଳ ଦିବସ। କାଲି ଗଲା ପଖାଳ ଦିବସ। ହଁ ଆଜି ଖାଉଛୁ ପଖାଳ। ବଢିଆ ସେ କହୁଛୁ ଆଉ। ଖାନି ଦେଖିଆ କେମିତି ଲାଗୁଛି। ଭଲ ଲାଗୁଛି ନା? ଟେଷ୍ଟ ବଢ଼ିଆ।